ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ବାଙ୍ଗଲୋରର ଭ୍ୟୁ କିଛି ଏମିତି ଥିଲା। ତ ମୁଁ ମୋର ସକାଳୁ ଉଠି ଏଠି ସବୁ କାମ ସାରି ଦେଇଥିଲି, ମୋ ନିତ୍ୟକର୍ମ ବି ସାରି ଦେଇଥିଲି। ମୁଁ ଏଠି ମୁରୁଜ ଆଙ୍କିତେ ଲାଗି ଯାଇଥିଲି, କାହିଁକିନା ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଯେହେତୁ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ତ ପୂର୍ବ ରାତିରୁ ସବୁ ଆରେଞ୍ଜମେଣ୍ଟ ହେବା ଦରକାର। ଯେହେତୁ ଆମେ ବାଙ୍ଗଲୋରରେ ରହୁଛୁ ଆଉ ଏଠି ରୁମ୍ ଓନର୍ ବି ଷ୍ଟ୍ରିକ୍ଟଲି ମନା କରିଥିଲା ଚାଉଳ ବାଟି ଚିତା ଦେବା ପାଇଁ, ତ ତାଙ୍କ କଥା ମାନିକିନି ମୁଁ ସେଇଟା କରିନଥିଲି। ଶୁଖା ମୁରୁଜ ମୁଁ ଏମିତି ପକାଇ ଦେଇଥିଲି। ତ ଆମ ଆଡ଼େ ତ ଏଇଟା ହେଉଛି ପ୍ରଥମ ଗୁରୁବାର। ଆପଣଙ୍କ ଆଡ଼େ ଏଇଟା କେତେ ପାଳି ଗୁରୁବାର, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please like, share, subscribe and comment କରିବା ପାଇଁ ମୋଟେ ବି ଭୁଲିବେନି। ତ ମୁଁ ଏଇଠି ଠାକୁର ପୂଜା କରତେ ଲାଗିଯାଇଥିଲି। ଠାକୁର ପୂଜା କରିସାରିଲା ପରେ ମୁଁ ଚାଲି ଯାଇଥିଲି ଚଉରା ପୂଜା କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଚଉରା ପାଖରେ ବି ଗୋଟେ ଝୋଟି ପକାଇଥିଲି। ତ ମୋ ବୋଉ କୁହେ, ମାର୍ଗଶିର ମାସରେ ଚାଉଳ ବାଟି ଚିତା ଦେଲେ ବହୁତ ସୁନ୍ଦର ଦେଖାଯାଏ, ଚିତା ଜୀବନ୍ତ ପରି ଦେଖାଯାଏ ସତରେ। କିନ୍ତୁ ମାର୍ଗଶିର ମାସରେ ଚିତା ପାରିଲେ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଏଠି ଚଉରା ପୂଜା କରିକି ଆସି ରୁମ୍ରେ ଟିକେ ଅଳତା ଲଗାଇ ଦେଇଥିଲି। ଆକ୍ଚୁଆଲି ମୋତେ ଅଳତା ଲଗାଇବା ପାଇଁ ବହୁତ ଭଲ ଲାଗେ। ଖାଲି ପର୍ବପର୍ବାଣି ନୁହଁ, ଇଭେନ୍ ମୁଁ ଅଲଗା ଟାଇମ୍ରେ ବି ଅଳତା ଲଗାଏ। ତ ମୁଁ ୟାଙ୍କୁ ପଚାରିଥିଲି କ'ଣ ଖାଇବା ପାଇଁ। ଇଏ କହିଲେ, ମୁଁ ବ୍ରେକଫାଷ୍ଟରେ ଆଜି ସୁଜି ହାଲୁଆ ଖାଇବି। ତ ସୁଜି ହାଲୁଆରୁ ମୋର ମନେ ପଡ଼ିଲା, ମୁଁ ଯେତେବେଳେ ଛୋଟ ଥିଲି, ମାମୁଁ ଘରେ ରହୁଥିଲି, ତ ମୁଁ ଯେତେବେଳେ ଅଙ୍ଗନବାଡ଼ି ପଳାଏ, ଯେତେବେଳେ ମାମୁଁ ଘରେ ମାଇଁ କି ମାଉସୀ ଯିଏ ବି ସୁଜି ହାଲୁଆ ବନେଇଥାନ୍ତି, ତ ମୋ ପାଇଁ ଟିକେ ଭଜା ସୁଜି ରଖିଦିଅନ୍ତି। ତ ମୋତେ ଭଜା ସୁଜି ଖାଇବା ପାଇଁ ବହୁତ ଭଲ ଲାଗେ। ଆଜି ବି ସୁଜି ହାଲୁଆଟା ବହୁତ ଭଲ ହେଇଥିଲା। ତ ମୋ ହଜବେଣ୍ଡ କହିଥିଲେ, ମୋ ପାଇଁ ରାତିକି ଟିକେ ନାକୁ ରଖିଥିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।